ଜଗତସିଂହପୁର ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲାର ସମସ୍ତ ଲୋକଙ୍କୁ ଏକତ୍ରିତ କରି ଜଗତସିଂହପୁର ଜିଲ୍ଲାର ବିକାଶ କରିବା ପାଇଁ ଲକ୍ଷ୍ୟ ନେଇ ଏକ ଅନୁଷ୍ଠାନ ଗଢ଼ାଯାଇଛି। 2-3 ବର୍ଷ ହେଲା ଗଢ଼ାଯାଇଛି। ତେଣୁ ତାର ସେ ଜଗତସିଂହପୁର ବିକାଶ ପରିଷଦ ବିଭିନ୍ନ ବ୍ଲକ ମାନଙ୍କରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ କରୁଛି। ତେଣୁ ଆଜି ତଦନୁଯାୟୀ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ମହାବିଦ୍ୟାଳୟଠାରେ ଜଗତସିଂହପୁର ବିକାଶ ପରିଷଦ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଣୁ ବୃକ୍ଷରୋପଣ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ବିକାଶ ପରିଷଦ ଏକ ବାର୍ତ୍ତା ଦେବାକୁ ଚାହୁଁଛି, ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷକୁ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର, ବୃକ୍ଷ ରୋପଣ କରିବା ଦରକାର ଏବଂ ବୃକ୍ଷ ହିଁ ଆଗାମୀ ଦିନରେ ରକ୍ଷା କରିବ। ଯେଉଁଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ ପାଇଁ ଜଗତସିଂହପୁର ବିକାଶ ପରିଷଦ ଏ ପଦକ୍ଷେପ ନେଇଛି। ସେ ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ମୁଁ ଏଥିରେ ଅନ୍ତର୍ଭୁକ୍ତ ହୋଇ ନିଜକୁ କୃତଜ୍ଞ ଅନୁଭବ କରୁଛି। ବୃକ୍ଷରୋପଣ କରିଦେଲେ ହେବ ନା? ବୃକ୍ଷ ରୋପଣ ସହିତ ରକ୍ଷଣାବେକ୍ଷଣ ସମସ୍ତଙ୍କର କର୍ତ୍ତବ୍ୟ। ଏଠି ପ୍ରଶ୍ନର କର୍ତ୍ତବ୍ୟ ନୁହେଁ, ଏଠି କର୍ତ୍ତବ୍ୟର କର୍ତ୍ତବ୍ୟ। ତେଣୁ କାମ କରିବାର କର୍ତ୍ତବ୍ୟ। ଯଦି ଗୋଟେ ଅନୁଷ୍ଠାନ ଗଛ ଲଗାଉଛି, ତାକୁ ମଧ୍ୟ ସୁରକ୍ଷା ଦେବା ଦାୟିତ୍ୱ ଆମର, ତାକୁ ବଞ୍ଚେଇ ଦେବା ଆମର। ଯଦି ପ୍ରଶ୍ନ ପଚାରିବେ ଜଗତସିଂହପୁର ଜିଲ୍ଲା ଲୋକ, ଆକୁ ବଞ୍ଚେଇବ କିଏ? ତା ଉତ୍ତର କିଏ ଦେବ? ଆମର ଜଗତସିଂହପୁର ଜିଲ୍ଲା ବିକାଶ ପରିଷଦ ଗଠିତ କରାଯାଇଛି। ସେ ପରିଷଦର ପ୍ରେସିଡେଣ୍ଟଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗରେ ଆଜି ବାଲିକୁଦା କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲା କିଭଳି ଭାବରେ ସର୍ବାଙ୍ଗ ସୁନ୍ଦର ପ୍ରତି କ୍ଷେତ୍ର ଉନ୍ନତି କରିପାରିବ, ଆମର ସମସ୍ତଙ୍କର ସଂକଳ୍ପ। ଏଇ ଜିଲ୍ଲାର ଯେଉଁମାନେ ସନ୍ତାନ ଅଛନ୍ତି, ଓଡ଼ିଶା ତଥା ଓଡ଼ିଶା ବାହାରେ ଦେଶ ବିଦେଶ ରହିଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି, ଆମେ କିଭଳି ଭାବରେ ଆମ ଜିଲ୍ଲାକୁ ପ୍ରତି କ୍ଷେତ୍ରରେ ଉନ୍ନତିର ଚରମ ସୀମାରେ ପହଞ୍ଚି କରିପାରିବୁ। ସେଇଥିପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଏହା ମଧ୍ୟ ଆଜି ନିଷ୍ପତ୍ତି କରାଗଲା, ଏ ଜିଲ୍ଲାର ଯେଉଁମାନେ ଫରେଷ୍ଟ ଅଫିସର ରହିଛନ୍ତି, ବିଭିନ୍ନ ପଦବୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏକତ୍ରିତ କରାଯିବ ଏବଂ ଏ ଜିଲ୍ଲା କିଭଳି ଭାବରେ ସବୁଜିମାରେ ଭରିପୂରି ରହିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଆମେ ଏ ଜିଲ୍ଲାକୁ ଅଗ୍ରଗଣ୍ୟ କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବୁ ଏବଂ କାର୍ଯ୍ୟଧାରାକୁ ଆଗକୁ ବଢ଼ାଇ ନେବୁ।